ସର୍ବମୋଟ 11,37,769 ଚଢ଼େଇ 187 ପ୍ରଜାତିର ଆସି ପହଞ୍ଚିଛନ୍ତି, ତାଙ୍କୁ କାଉଣ୍ଟ କରାଯାଇଛି, ଯେଉଁଥିରୁ କି ନଳବଣରେ ଅଛନ୍ତି 347,280, ସେଇ 187 ପ୍ରଜାତିର। ଗତ ବର୍ଷ 2023 ମସିହାରେ ଯେତେବେଳେ କାଉଣ୍ଟିଂ ହେଇଥିଲା ସେତେବେଳେ ଆସିଥିଲେ 11,31,929 ଚଢ଼େଇ 184 ପ୍ରଜାତିର, ଆଉ ନଳବଣରେ ଆସିଥିଲେ 342,897। ତ ଆମେ କହିପାରିବା କି ଟୋଟାଲ ଇନକ୍ରିଜ ବା ଚଢ଼େଇଙ୍କ ସଂଖ୍ୟା ବଢ଼ିଛି, ଆଉ 5,830 ସଂଖ୍ୟକ ଚଢ଼େଇ ସମଗ୍ର ଚିଲିକା ଲେକ୍ରେ ବଢ଼ିଛନ୍ତି। ତା ଭିତରୁ ନଳବଣରେ ଇନକ୍ରିଜ ହେଲା 4,383। ଅଧିକା ଯଦି ଆମେ ଦେଖିବା ତାହେଲେ ନର୍ଦର୍ନ ପିନ୍ଟେଲ ଆସିଛନ୍ତି 2,18,654, ଆଉ ତାପରେ ଯଦି ଦେଖିବା ତାଠୁ ଟିକେ କମ୍ ଗଡ଼ୱାଲ ଆସିଛନ୍ତି 156,636। ସର୍ବାଧିକ ଆମର ନଳବଣର ଯୋଉ ୱାଚ୍ ଟାୱାର ଗୁଡିକ ଅଛି ତା ଦେହରେ ଯୋଉ ସେନ୍ସସ୍ କରାଯାଇଥିଲା ସେଇଥିରେ ଆମେ ଦେଖିବାକୁ ପାଇଛୁ ଯେ ନଳବଣରେ ସର୍ବାଧିକ ଚଢ଼େଇ ଆମେ ପାଇଛୁ 187 ପ୍ରଜାତିର, ଆଉ ସବୁ ଚଢ଼େଇ ଏଇ 187 ସ୍ପେସିସ ରେକର୍ଡ କରା ହେଇଛନ୍ତି ବାହାରେ ମଧ୍ୟ। ଚଳିତ ବର୍ଷ ଚିଲିକାକୁ ଗୋଟେ ବହୁତ ବିରଳ ପକ୍ଷୀ ଆସିଛି ଯୋଉଟାକୁ କୁହାଯାଉଛି ପାଲାସ ଫିସ୍ ଇଗଲ। ପାଖାପାଖି 10 ବର୍ଷର ବ୍ୟବଧାନ ପରେ ଏଇ ଚଢ଼େଇ ଆସି ଏଠି ପହଞ୍ଚିଛି ବୋଲି ଆମେ ରେକର୍ଡସରୁ ଦେଖିକି ଜାଣିପାରିଲୁ। ଗୋଟିଏ ମାତ୍ର ଚଢ଼େଇ ଆସିଛି ପାଲାସ ଫିସିଗଲ, ଏଇଟା ଗୋଟେ ପ୍ରିଡେଟର ବାର୍ଡ, ତେଣୁ ଏଇଟା ଆସିକି ପହଞ୍ଚିଛି ଆଉ ଏଇଟା ଗୋଟେ ଗୁଡ୍ ଇଣ୍ଡିକେଟର। ଚିଲିକାରେ ଚଳିତ ବର୍ଷ ପକ୍ଷୀ ବୃଦ୍ଧି ପାଇବାର କାରଣ ସାର୍ କ'ଣ ହେଇଛି? ଚିଲିକାରେ ଚଳିତ ବର୍ଷ ପକ୍ଷୀ ବୃଦ୍ଧି ପାଇବାର କାରଣ ହେଲା ଅନୁକୂଳ ପାଗ, ଆଉ କିଛି ମାତ୍ରାରେ ବିଭିନ୍ନ ନ୍ୟାଚୁରାଲ ଫ୍ୟାକ୍ଟର୍ସ ରହୁଛି ଯୋଉଟାକି ଚଢ଼େଇ ପାଇଁ ବହୁତ ଯୋଉ କହନ୍ତି ଭଲ ଆଟମସ୍ଫିୟର ଡେଭଲପ କରିପାରିଛି। ଗୁଡ଼େ ଘେରି ଉଚ୍ଛେଦ କରାହେଇଛି ଗତ କିଛି ବର୍ଷ ଭିତରେ, ତେଣୁ ଚଢ଼େଇ ମାନଙ୍କର ପ୍ରିଫର୍ଡ ହାବିଟାଟ ସେତିକିବେଳେ ଏଇଟା ହେଇପାରିବ ଯେତେବେଳେ ତାକୁ ଗୋଟେ ମାନେ ଚିଲିକାର ସର୍ବାଙ୍ଗୀନ ଯୋଉ କହନ୍ତି ଯାହା ହେଲ୍ଥ ରହିଛି ସେଇଟା ଠିକ୍ ରହିଲେ। ତା ସହିତ ପୋଚିଂ ଏଥରକ ନିଲ୍ ରହିଛି, ପୋଚିଂର ଯୋଉ ମାନେ ଆଟେମ୍ପ୍ଟ ବି କେତେବେଳେ ଆଗରୁ ଯାହା ହେଇଥିଲା ଏ ବର୍ଷ କୌଣସି ସେମିତି ଆଟେମ୍ପ୍ଟ ନାହିଁ, କାରଣ ଡ୍ୟୁ ମେଜର୍ସ ଆଜ୍ ପର୍ ଇନଷ୍ଟ୍ରକ୍ସନ୍ସ ଅଫ୍ ପିସିସି ୱାଇଲ୍ଡ ଲାଇଫ୍ ଆମେ ପ୍ରୋଟେକ୍ସନ୍ ମେଜର୍ସ ଯାହା ଯାହା କରିବା କଥା ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିକି ପ୍ରୋଟେକ୍ସନ୍ ମେଜର୍ସ ନେଇଥିଲୁ, ଆଉ ଆୱାରନେସ୍ କ୍ରିଏସନ୍ ଯୋଉଟାକି ଆମେ ଫିସରମ୍ୟାନ୍ ଆଉ ଅନ୍ୟମାନଙ୍କର ଯୋଉ ଆୱାରନେସ୍ କ୍ରିଏସନ୍ କରିଛୁ ବିଭିନ୍ନ କ୍ୟାମ୍ପ କରିକି, ସେଥିରେ ଆମେ ଭାବୁଛୁ ଯେ ଲୋକମାନେ ବହୁତ ସଚେତନ ହେଇଛନ୍ତି, ବହୁତ ସେମାନେ ସଂରକ୍ଷଣ ଚଢ଼େଇ ପାଇଁ ସଂରକ୍ଷଣର ବ୍ୟବସ୍ଥା ସେମାନେ ନିଜ ତରଫରୁ କରିଛନ୍ତି, ଅଲରେଡି ସେମାନେ ବହୁତ ସଚେତନ, ତାଙ୍କୁ ଆହୁରି ମଧ୍ୟ ସଚେତନ କରାଯାଇଛି, ଆଉ ସେଥିପାଇଁ ମୁଁ ଭାବୁଛି ଏ ବର୍ଷର ସେନ୍ସସ୍ରେ ଆମେ ଅଧିକା ମାତ୍ରାର ଚଢ଼େଇ ଦେଖିବାକୁ ପାଇଛୁ।